हेलो हाय नमस्कार केमती अच्छा समस्ते आशा करुँची आपण मैंने बहुत भलरे थे मु भी बहुत भलरे अच्छी भगवान दयारू समस्ते भलरे रुहतु। आज चलतु आज ब्लॉग टी स्टार्ट करवा। साई कौटी आसचु तू हसीदेलु हसीदेलु माने एटा कौ जगह एटा कौटी के आम आसीचु एटा ही आमरी घर एटा कौटी एटा आम घर आसतु आज ब्लॉग टी मु भाविली मु कहली आपन तो देखुचंती किंतु मो घर विषय किसी जानी नाहंती मु आपन को होम टूर करके देखेबी। चलो आज मोर टोटाली घर मु आपन को देखेबी आसतु देखंतु ये हला हमर रूम एटा को जगह देखंतु हमर एटा हला घर जानी पारथिबे किए देखो ये केते सारा फोटो लगी जोटा कि माने ये देखो ये किए अच्छे आप जानी पारथिबे ये है बाबुनी ये है साई ये सब छोट बेलर फोटो ये है मो मैरेज फोटो कौन हो सही ये कौन है सब पड़ के देखो घर पूरा केमती पड़ी जेहेतु आम ये घर अवस्था पूरा कौन जानी थे आम ये रोहन आम से रोचु यहाँ हूँ आम एक्चुअली निज घर जोटा कि आम ये रोहनु आम जा रोचु सियाड़े आप जानते आम सब सियाड़े रोचु यहाँ हूँ आम घर हाँ ना नहीं आसतु आपको देखा आप भावुवे जो रोचे से आमर मानने निजर पर्सनाल ना से पर्सनाल नुह से रेंट रे रोची जमती कहली तले सपटा अच्छी जो रोचे एक्चुअली सप अच्छी से रोली से पलि से बहुत फांका ये कहीं भी रोना मैंने शाशु समस्त रोते तो अच्छा आमर जी दीदी हरी अच्छा पाखु सियाड़ रोच माने आम गाँ जो अच्छी घर पाखे रोच ये समस्त रोते कहीं रोहनु आसतु मुझे आपको ये घर पूरा टोटाली सबकि देखी चलते देखिए क्या सारे कथा क्या सारे कथा देखो ये सब ये सब जहाँ भी अच्छी आमर बेड को आरंभ कर माने ड्रेसिंग टेबुल सब हूँ कौन सब जौतुक ही आनी जौतुक आनी हाँ ना नहीं तो जौतुक नहीं आसते आसतु जीवा बुलवा देखो ये भी गोटे रूम अच्छी एमती रूम अच्छी ये किचन एमती अच्छी किंतु सब लॉक अच्छी से देखी पानी एपट रूम जमती सब एपट सब रूम सेमती आस जा आस जा ये देखु ये गोटे रूम अच्छी जोटि कि माने गेस्ट मैंने आसिले खाଇବା पीवा एपट हेले हाथ भात धोयापी ये सब गोटे कराई भोजी हेले भी ये रोसे हुए ये लॉक अच्छे ठाकुर घर चलतु जा ये आम सब बेले बसु ये साई समस्त ये बसती छोट बेले आपड़ ये देखिपे केमती आम आंब हो देखु सब पूरा आंब ये माने फुल खोली ना देखिए केमती देखे ये भीतर अंधार देखा जाऊना देखु जेहेतु आम तले ठाकुर रोचे ऊपर ये माने किंतु एठी किसी ठाकुर रोना तल रूम रे ठाकुर रोचे
এটা ଆମେ ଥିଲା ବେଳେ ମାନେ ବନେଇ ଦେଇଥିଲେ ନା। ଚାଲ ଦେଖନ୍ତୁ ମୁଁ ଏଠି ଉପରେ ଏଇଟା ବନା ହେଇଥିଲା ମାନେ ଠାକୁରଙ୍କୁ ପାଣି ଦେବା ପାଇଁ ଚଉରା। ଏଇ ଶୁଣ ଶୁଣ ଦେଖନ୍ତୁ ଆପଣ ଦେଖିବି ଆସନ୍ତୁ ଯିବା ଉପରକୁ ତାପରେ ତଳକୁ ଆସେ। ମାନେ ସବୁଠୁ ବଢ଼ିଆ ଜାଗା ଯେଉଁ କୁହନ୍ତି ଏଇଟା। ଦେଖନ୍ତୁ ମୋ ଘର ସାଇଡ଼ରେ ସବୁ ମାନେ ସବୁ ଆପାର୍ଟମେଣ୍ଟ। ଦେଖନ୍ତୁ ମାନେ ଆମର ଘରଟା ଏଇଠି ରହୁଛି ମାନେ ସାଇଡ଼ର ଭିଉ ଏମିତି ଲାଗିବ ଆପଣ ଦେଖିଲେ ଆଉ କିଛି ଦରକାର ବି ନାହିଁ। ଆପଣ ଯୁଆଡ଼େ ବି ଦେଖିବେ ଆପାର୍ଟମେଣ୍ଟ। କାହିଁକିନା ଯେତେବେଳେ ମୋ ମ୍ୟାରେଜ୍ ହେଇଥିଲା ସେତେବେଳେ ଏଠି କିଛି ବି ନଥିଲା ନା। ହଁ ଆମେ ଯେତେବେଳେ ବାହାଘର ହେଇଥିଲା ଏଠି କିଛି ହେଇଥିଲା ଏତେ କିଛି ବି ନଥିଲା। ଏଠି ବହୁତ ଫାଙ୍କା ଥିଲା ମାନେ ପୁରା ଖାଲି ଖାଲି ରହୁଥିଲା ସେତେବେଳେ। ଏବେ ଦେଖନ୍ତୁ ଏଇ 2 ବର୍ଷ 3 ବର୍ଷ ମୁଁ ତ ଏବେ 2 ବର୍ଷ ହେଲା ସେ ପଳେଇଛି ମାନେ ଏଇ 2-3 ବର୍ଷ ଭିତରେ ଦେଖନ୍ତୁ 2 ବର୍ଷ ଭିତରେ ଏ ସବୁ ହେଇଯାଇଛି। ଦେଖିପାରୁଥିବେ ଏମିତି କେତେ ଆପାର୍ଟମେଣ୍ଟ ହେଇଛି ସବୁ। ଦେଖିଥିବେ ଦେଖାଉଥିବ ସେଇ ଯେଉଁ ବଡ଼ ଆପାର୍ଟମେଣ୍ଟଟା ସେଇଟା ମାନେ ମୋ ବାହାଘର 2 ବର୍ଷ ପରେ ଏବେ 3 ବର୍ଷ ଭିତରେ ଦେଖନ୍ତୁ ସେଇ ଆପାର୍ଟମେଣ୍ଟ ପୁରା ହେଇକି ପୁରା ଲୋକ ରହିଗଲେଣି ଏଠି ପୁରା ମାନେ ପୁରା ସବୁଆଡ଼େ ଫୁଲ୍। ଆମେ ସବୁବେଳେ ଉପରକୁ ଆସିକି ମାନେ ବଢ଼ିଆ ମଜା ହୁଏ। ଆଉ ଜାଣିଥିବେ ଯେଉଁ କୋଭିଡ଼ ହେଲା ସେ କୋଭିଡ଼ ଟାଇମ୍ରେ ମାନେ ଏତେ ମଜା ହୁଏ ଆମର ଯେମିତି ପଳେଇ ଆସିବୁ ଖାଇବା ସବୁ ବନେଇକି ଉପରେ ବସିକି ଖାଇବୁ ବଢ଼ିଆ ମଜା ଲାଗେ। ଦେଖନ୍ତୁ ଆମର ପଣସ ଗଛ କେମିତି ହେଇଛି। ଦେଖନ୍ତୁ ଆମର ପଣସ ଗଛ ମାନେ କେଡ଼ିକିଟେ ହେଇଥିଲା ସେ ଆସି କେତେ ବଡ଼ ହେଲାଣି। ଚାଲ ଯିବା ଆସ ତଳକୁ ଯିବା। ପବନ ମାନେ ଆଉ କହିବାର ନାହିଁ ବଢ଼ିଆ ପବନ ଦଉଛି। ଦେଖନ୍ତୁ ଏମାନେ ଆମେ ଏତେ 2 ବର୍ଷ 2.5 ବର୍ଷ ହେଲା ପଳେଇଲୁଣୁ ଏଠୁ କିନ୍ତୁ ସେମାନେ ଚିହ୍ନି ଦଉଛନ୍ତି। ଓ ମାନେ ଆସୁଛୁ ବୋଲି ହିଁ ଜାଣି ଦଉଛନ୍ତି। କ'ଣ ହେଲା ତୋର? ସୋ ତ ଦିଆହବ ବିସ୍କିଟ୍ ଆଣିବା ଦବା। ଦେଖନ୍ତୁ ମାନେ ଏଠି ବାପାଙ୍କର ମାନେ ମୂର୍ତ୍ତିଟା ଅଛି। ତଳ ଚାବି ଆଣିନ କି? ଦେଖନ୍ତୁ ଏଇଟା ଆମର ହେଉଛି ତଳ ରୁମ୍। ଏଠି ଦେଖିପାରୁଥିବେ ଆମର ଲେଖା ଅଛି ମାନେ ମ୍ୟାରେଜ୍ର ଏପର୍ଯ୍ୟନ୍ତ ଇଏ ହେଇନି। କ'ଣ ଦେଖିଲୁ ପଡ଼ିଯିବି ଧନ କ'ଣ ଦେଖିଲୁ ଯେଉଁ ଆଉ କହିଲୁ କ'ଣ ଲେଖା ହେଇଛି ଏଠି? କ'ଣ ଲେଖା ହେଇଛି? ଏଇ ସେଇଟାକୁ ସେ ଦେଖିଦେଲା ହେଲା ଦେଖିକି ପୁରା କହୁଛୁ ୱାଓ। ମାନେ ଆମ ଲାଇଫର ଫାଷ୍ଟ ଏଣ୍ଟ୍ରି ଏଇ ରୁମ୍ରେ ନା କି? ଫାଷ୍ଟ ମାନେ ଆସିଥିଲି ଏଇ ଘରକୁ। ସବୁଆଡ଼େ ତ ଦେଖୁଥିବେ ଏମିତି ସବୁ ଜିନିଷ ଥୁଆ ହେଇଛି କିଛି ବି ଏଠି ଜାଗା ହିଁ ନାହିଁ। ମାନେ ତାଙ୍କ ଲାଇଫର ଫାଷ୍ଟ ଗାଡ଼ି ଏଇଟା। ଦେଖନ୍ତୁ ଏଇଠି ଆମର ମାନେ ମିରର ଗୋଟେ ଥିଲା। ମୁଁ ଏଇଠି ହାତ ଧୋଇବା ବି ଆସିକି ମୁହଁଟାକୁ ଦେଖେ। ଏଠି ଗୋଟେ ରୁମ୍ ଅଛି ଯେହେତୁ ଆମେ କେହି ରହୁନୁ ସେଥିପାଇଁ ଲକ୍ କରିଦେଉଛୁ। କାହିଁକି ନା ଗୋଟେ ଥର ଏଇ ପଛପଟ ଡୋର୍ ଜଣେ ଭାଙ୍ଗିକି ପଶିଥିଲେ ମାନେ ଭାଙ୍ଗିଥିଲେ ସେଥିପାଇଁ।
ये देखो तो यही घरे ही हमारा माने रोषे हुए किचन रूम एपटे ठाकुर घर ठाकुर ये साइड रोचंती ए घर तो आप देखी भी पारे ओ भाई मारो मुझे मारो मारो मुझे मारो मारो नहीं ये मजाक हो रहा है एक सेकंड यार मजाक हो रहा है नहीं ये हम यहाँ पे क्या करने हैं दोनों पड़े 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 किंतु ए माने जने सोउचंती घरे रहउचंती जने मौसा खाली राति हेले आसी सोउचंती तापरे पळउचंती सखाळु हीरा मोती अच्छी घरे ना हाँ आस जीवा बारी पटू जीवा आस तुम बारी पटू जीवा डर कहीं मिले धीरे धीरे सेपटे एक्चुअली अच्छी बाट कहीं जानते से पछपट जो माने डोर अच्छी सेपटे गोटे माने पछपट डोरटा जो देखिए सेपट अच्छी भांगी देते बोली कि चोर मैंने किए पशिकी से दिखाई पूरा से पटे आसोनी यपटे सैड्रे आम गोटे रास्ता अच्छे सेपटे पलि आसला देखो बारीपटे आप देखा एवं तो अंधार हो गला मस आसु देखो यहाँ गोटे कूଅ अच्छी आमर ये कूଅटा अच्छी ये भी समस्त गाधागाधि कर देखो आम पणस माने ऊपर भी से गोटे ये गोटे दीटा ना मैं देखो तो गछटा माने बेसी बड़ है ना माने एबे जोठी से पणसटा माने एई जो पणसटा जोठी अछि देखि परथिबे सेही पणस जाईकी हेइतिला एबे माने केमती बड़ हेइकी हेइची माने केते पणस हेइची हालो एठी देखो हमर गोटे काजू गछ अछि आ बो एई काजू गछर सब काजू रखी देथिले आमे सब पोड़ी की माने चुल्ली रे खाऊ ना हमर गोटे एठी चुल्ली थिला एठी गोटे चुल्ली भी थिला चुल्लीटा पोता हे जायछि ये लैट्रिन बाथरूम थिले देखी गली पड़े से भितर एक्चुअली ये गोटे टांकी थी तो मैंने मु तो मैरेज पर से सब माने हो जाइए घर एटी गोटे एक्सट्रा टांकी थी दी दीटा टांकी पानी उठा हुए आम देखो ये काजू एत हुए जे जो काजूर जो येटा हुए ना जो ये गोटे होमती गोटे भल नहीं सन्ध्या गछटा ये देखो गोटे पिजुली गछ होइछि ये माने आहुरी बड़ थिला भी ये मंदार गछ केते मंदार माने कड़ नहीं कि सब तक पूजा हुए धर ये आसना देखो केमती कढ़ा होइछि केते होउथबो आहुरी पिजुली आसिक हम सब बेले खाओ पलैबा ये अंधार हो गलानी तापर ये भी जंतु जुंता बाहरती देखो एपटे भी सब एमती खाली ही अच्छी माने ये टाइप बाप धीरे धीरे जाओ मालू देखो तो से आसला बेलू ही माने ये हो कौन हो तोर आसीचुबा आम आसीचुबा ओलो कौन तोर गोटे नुआ चेयर पड़ी बस पड़िया माने गोटे कथा अच्छी मनीष मैंने पछे बेईमानी करेंगे केबे कुकुर मैंने बेईमानी करती सी देखो केमती माने 2 वर्ष 2.5 वर्ष है पलैली हेले सी केमती होउची माने हुए तो तार फिलिंग्सटा सेमती आसुची नाई ता लोक आसीचंती से जानी पारुची आउरी गोटे कलाटे थिला हम तो पाउनी कहीं आम तो ये आसीनु बहुत दिन है तो ये ना कि मरी जाइए आम जानिनु साई केते छोटटे होइथिलु धन एठी थिलु
ମାନେ ଏଇ ଘରେ ବହୁତ କିଛି ମାନେ ଧର ମୁଁ ପଡ଼ିଯିବି ଏଇଟା ଭଙ୍ଗା ଚେୟାରଟା ରହନ୍ତିନି ମାନେ ବହୁତ କିଛି ମାନେ ଯୋଡ଼ି ହେଇକି ଅଛି ଭଲ ମନ୍ଦ ସୁଖ ଦୁଃଖ ସବୁ ଅଛି। ଗୋଟେ ସିଚୁଏସନ୍ ପାଇଁ ଏମିତି ଆମେ ବାହାରେ ଯାଇକି ରହିଛୁ ସେଠି ରହିବାର କଥା ମାନେ ନହେଲେ ଏହାକୁ ଛାଡ଼ିକି କିଛି ରହିବାର କିଛି ମୂଲ୍ୟ ହିଁ ନାହିଁ। କ'ଣ କରିବା କାହିଁକିନା ପିଲାମାନେ ପାଠ ବି ପଢ଼ୁଛନ୍ତି ଏବେ ତ ପାଠ ପଢ଼ିଲେଣି ସେଥିପାଇଁ ଗୋଟେ କ'ଣ କରିବା ହୁଏତ ସେ ଦିନର ଗୋଟେ ଷ୍ଟୋରି କେବେ ସେୟାର କରିବି ଆପଣଙ୍କ ସହିତ ମାନେ ଘର ଛାଡ଼ିକି ଗୋଟେ ମାନେ ଗୋଟେ ମିନିଟ୍ ରହିଲେ ବି କେଉଁଠି ଶାନ୍ତି ନାହିଁ ମାନେ ସେମିତି ଲାଗେ। ଦେଖନ୍ତୁ କ'ଣ କରିବା ବି ସିଚୁଏସନ୍ ଯେମିତି ହେଇଯାଇଛି ସେଥିପାଇଁ ରହୁଛେ। ଯଦି ଭଗବାନ ମାନେ ଉପର ବାଲା ଚାହାନ୍ତି ମାନେ ମୁଁ ଗୋଟେ ଲକ୍ଷ୍ୟରେ କିଛିଟା କରିବା ପାଇଁ ଚାହିଁଛି ମାନେ ମୁଁ ଲକ୍ଷ୍ୟରେ ଗୋଟେ କରିବା ପାଇଁ ଚାହିଁଛି ସେଥିପାଇଁ ମୁଁ ବାହାରକୁ ଯାଇଛି ବାହାରିକି ଆମେ ବାହାରେ ଅଛୁ ସେଥିପାଇଁ ବେଶୀ ବି ବାଟ ନୁହଁ ଏଇଠି ଏଇଠି ଟିକେ ସେଇ ଫ୍ୟାସିଲିଟି ନାହିଁ ଦେଖୁଛନ୍ତି ଏବେ ସବୁ ଯେମିତି ସବୁ ଘର ଫର ହେଇଗଲାଣି ଏଇଠୁ ବାହାରିବେ ଯଦି ବହୁତ ଆଗରେ ଯାଇକି ବହୁତ କିଛି ମିଳେ ଏଠି କିଛି ମିଳେନି ଏମିତି ଏବେ ଟିକେ ହେଇଗଲାଣି ସେମିତି କିଛି ନଥିଲା କ'ଣ କରିବା ମାନେ ପୁଣି ଜୀବିକା ଜୀବନ ତ ଚଳେଇବାକୁ ପଡ଼ିବ ସେମିତି କିଛି ଭାବି ନିଅନ୍ତୁ ସେମିତି କିଛି ଭାବିକି ଆମେ ଏଠୁ ମାନେ ରହିଛୁ ସେଠି ରହିବାର କାରଣ ବି ଅଲଗା କିଛି ବି ଅଛି ସେମିତି କିଛି ନାହିଁ ଯେ ମାନେ ଇଏ ମୋର ପୁଅ ବହୁତ ଛୋଟ ଥିଲା ଯେତେବେଳେ ମୁଁ ସେଠି ସର୍ଭ କରିଥିଲି ସେଥିପାଇଁ ଶାଶୁ ଆମର କହିଲେ ଯେ ବୋଉ କହିଲେ ନାଇଁ ଏତେ ଦୂରରେ ମାନେ ସବୁବେଳେ ଛୁଆଙ୍କୁ ଧରିକି ଏମିତି ଜାଣିଥିବେ ବିଜନେସ୍ କଥା ରାତି 11ଟା ବି ହେଇଯାଏ ଛୁଆ ଦୁଇଟାକୁ ଧରିକି ବହୁତ ଛୋଟ ଥିଲେ ସେତେବେଳେ 1.5 ବର୍ଷ ହେଇଥିଲେ ମୁଁ ଧରିକି ଯିବା ଆସିବା କରି ବହୁତ ହଇରାଣ ହେଲି ତାପରେ ଆମର ଏଠି କାମ ରୋଡ଼ ଓଭରବ୍ରିଜ୍ କାମ ହେଲା ବହୁତ ହଇରାଣ ଆସି ପହଞ୍ଚୁ ବୁଲି ପୁରା 12ଟା ହେଇଯାଏ ସେଥିପାଇଁ ଶାଶୁ କହିଲେ ନାଇଁ ଯେତେ ଯାହେଲେ ତାଙ୍କର ବି ପୁଅ ମୋତେ ନେଇକି ଯାଉଛନ୍ତି ସେଇଟା ମୋ ହଜବେଣ୍ଡ ହେଲେ ବି ଆମକୁ ବହୁତ ଆମେ ସିନା 2 ଜଣ ଅଛୁ ମାଆ ମନ ତ କେବେ ବୁଝିପାରୁନି ନା ସେଥିପାଇଁ ସିଏ ବୋଉ କହିଲେ ନାଇଁ ତୁ ସେଇଠି ପଛେ ରୁହ ଯଦି ଘର ମିଳିଯାଉଛି ଆଉ ଠାକୁରଙ୍କ ଦୟାରୁ ଯୋଉଟା କୁହନ୍ତିନି ବଡ଼ ଲୋକମାନଙ୍କ ଆଶୀର୍ବାଦ ଥିଲେ ଆଉ କିଛି ଚାହୁଁଥିଲେ ହେଇଯାଏ ସେଠି ଯେମିତି ଘର ମିଳିଲା ଆମେ ସେଠି ଆରାମସେ ଟିକେ ରହୁଛୁ ମାନେ ଏଇଆ ଯିବା ଆସିବା କରିପାରୁନି କାହିଁକିନା ସାଇ ଆଉ ପୁଅ ବି ବହୁତ 2 ଜଣ ଯାକ ବହୁତ ସଫର କରିଛନ୍ତି ଆମ ସହିତ ଦିନେ ଦିନେ କାନ୍ଦ ବି ଲାଗେ ଏମିତି ନାହିଁ ଆମେ ତ ଠିକ୍ ଅଛି ଆମେ ତ ବଡ଼ ଲୋକ କରୁଛେ କଷ୍ଟ କରୁଛେ ସେଟା ଠିକ୍ ଅଛି ଛୋଟ ଛୁଆ 1.5 ବର୍ଷକର ସେମାନେ କେତେ କଷ୍ଟ କରୁଛନ୍ତି ସେଇଟା ଦୁଃଖ ଲାଗେ ବର୍ଷା ନାହିଁ ଖରା ନାହିଁ ଶୀତ ନାହିଁ ମାନେ ଯେଉଁ ସିଚୁଏସନ୍ରେ ନାହିଁ ଆମେ ଯିବା ଆସିବା କରିଛୁ ପିଲାମାନେ ମୋ ସହିତ ସାଥ ଦେଇଛନ୍ତି ମୋ ହଜବେଣ୍ଡ ବି ମୋ ସହିତ ସାଥ ଦେଇଛନ୍ତି ଆଉ କିଛି ଦରକାର ନାହିଁ এইটা ହେଉଛି ମାନେ ଗୋଟେ କିଛି ମନର କଥା ଥିଲା ଯେଉଁଟାକି ଆପଣଙ୍କ ସହିତ ସେୟାର କଲି କାହିଁକିନା ଏଇ ଜାଗାକୁ ଆସିଥିଲେ ସେଇ କଥା ଗୁଡ଼ା ହିଁ ମୋର ମନେ ପଡ଼ିଯାଏ ଦେଖିବା ଚେଷ୍ଟା କରୁଛି ଯଦି ମୁଁ ମୋ ଲକ୍ଷ୍ୟସ୍ଥଳରେ କିଛି ପହଞ୍ଚିଗଲି ହୁଏତ ମୁଁ ଏଠି ପୁଣି ପଳେଇ ଆସିବି ଏଇଟା କାହିଁକିନା ଏଇ ଜାଗା ଛାଡ଼ିକି ମୁଁ ରହିବା ମୋ ପ୍ରତି ମାନେ ମୋତେ ବି ଠିକ୍ ଲାଗୁନି ଚାଲନ୍ତୁ ଯିବା ଏଠି ମାନେ ଯେଉଁମାନଙ୍କ ସହିତ ମୁଁ ପଢ଼େ ଚଳେ ସେମାନଙ୍କ ସହିତ ମୁଁ ଆପଣଙ୍କ ସହିତ ଦେଖେଇବି ଆସନ୍ତୁ ହେଲା ତାଙ୍କ ପାଇଁ ମାନେ ସିଏ ତାଙ୍କୁ ଦଉଛ ନା ତମେ ଖାଉଛ ତାଙ୍କୁ ଖାଇବାକୁ ଦିଆହଉଛି ଆଉ କିଏ ଅଛି ଏଗୁରା କ'ଣ କଥା ହେଇଛି ଶିମ୍ବ ମଞ୍ଜି କଥା ହେଇଛି ନା ଓହୋ ଏଇଟା ଶିମ୍ବ ମଞ୍ଜି ଗୁରା ତମେ ବି ଖାଅ ଚଲ ଦେଖିବା ସେଠି କେମିତି କରୁଛନ୍ତି ସେଠି ଆକ୍ଚୁଆଲି ଚୁଲି ଲଗା ହେଇଛି ଏଠି ପୁରା ମାନେ ପୁରା ଗାଁ ଟାଇପ୍ର ଲାଗେ ମୋତେ ବହୁତ ବଢ଼ିଆ ଲାଗେ ଚାଲନ୍ତୁ ଆଉ ଏଇ ଯେଉଁ ଘର ଗୁରା ସବୁ ଆପଣ ଦେଖୁଛନ୍ତି ସେଗୁଡ଼ା ସବୁ ଆମର ଚାଲନ୍ତୁ ଏଗୁଡ଼ା ଭାଜିକି କ'ଣ କରିବ ମାନେ ଖାଇବା ହୁଏ ନା ହଁ ହଁ ସେଇଥିପାଇଁ ଶିବ ମଞ୍ଜି ଗୁରା ସେଇଠି ଗଦା ହେଇଛି ନା କି ଶୁଖା ହଉଛି ହଁ ହଁ ତମେ 2 ଜଣ ବସିଛ ହେଇ କ'ଣ ହଉଛି ଖାଉଛ ଭଲ ଲାଗୁଛି ଏଟା ଖାଇଲେ ହଁ ମତେ ଗୋଟେ ଦେଲ ଦେଖିଆ ଖାଇବା ଦେଲ ଗୋଟେ ଦେଖିଆ ଟିକେ ଦିଅ ହଉ ଟିକେ ଦେଲ ଗୋଟେ ମାଗିଲି ବୋଲି ଗୋଟେ ଆଉ ଗୋଟେ ଦଉନ ଦେଖିଆ ଆଉ ଗୋଟେ ଦେଲ ଆଉ ଗୋଟେ ହଉ ମୁଁ ଏଇ 2ଟା ଖାଇଦେବି ସାଇ ଖାଇବୁ ଖାଇବୁ ଖାଇବୁ
ଲୋଭ ତ ତୋର ଥିବ ସେଠି ମାଗି ଆଣୁନୁ। ଏଥର ବେଲ ହେଇଛି ନା ହେଇନି ଗଛରେ? ବେଲ ହେଇଛି ନା? ଦେଖନ୍ତୁ ଯେତେ ଯାହା ହେଲେ କିଛି ଥାଉ ନଥାଉ ନିଜ ଘର ଯେମିତି ଲାଗିବ ଆଉ କୋଉଠି ଲାଗିବନି। ଆସେ ଏଠିକା ତୁ ନୁହଁ ଛୋଟଟେ ହେଇଥିଲୁ ମାନେ ଦେଖନ୍ତୁ ଏଠି ସାଇ ବାବୁଙ୍କର ମାନେ କପଡା ଯୋଉ ମାନେ ଛୋଟ ବେଳେ ଯୋଉ କପଡା ସବୁ ସେଗୁରା ସବୁ ଏଠି ପଡିଛି। ଛୋଟ ବେଳର କପଡା ସବୁ ତାଙ୍କର ପଡିଛି। ଏଇଟା ହଉଛି ସାଇର ତକିଆ। ଦେଖନ୍ତୁ ଏଇଟା ବାବୁନି ସାଇ ସାଇଡରେ ସବୁ ଦିଆ ହୁଏ। ଏଇଟା ସବୁ ମାନେ ତାଙ୍କ ମାନେ 21ରେ ଆସିଥିଲା ଅଜା ଘରୁ। ଏଇଟା ତକିଆ। ଏଇଟା କାହାର? ଏଇଟା କାହାର? ଏଇ ଟେଡିଟା କାହାର କହିଲୁ? ନାଇଁ ଏଇଟା ବାବା ମତେ ଦେଇଥିଲେ। ଦେଖନ୍ତୁ ଏଇଟାରେ ସାଇ ବାବୁନି ମାନେ ଖେଳନ୍ତି। କେତେ ଥର ଆଧାରେ ପଡିଛନ୍ତି ମାନେ ଠିକ ନାହିଁ। ଯୋଉମାନେ ତାଙ୍କର ଏଠି ଖେଳନା ବି ମାନେ ବହୁତ ସାରା ଗଦା ହେଇଛି। ଦେଖନ୍ତୁ ଛୋଟ ବେଳେ ଏଇ ସବୁ ପାଉଡର ଗୁରା ଆସେ ଜନସନ୍ସ ବେବିର। ମୁଁ ତାକୁ ସବୁ ଡବା ଗୁରା ରଖିଦିଏ ଯେ ମାନେ ମୁଁ ବଡ ହେଲେ ତମମାନଙ୍କୁ ଦେଖେଇବି ମାନେ ତମମାନେ କେତେ ମାନେ ୟୁଜ କରୁଥିଲ କେତେ ଟଙ୍କା ଖର୍ଚ୍ଚ ହେଇଛି ମୁଁ ଏଇଆ ଭାବିକି ଆକୁ ସବୁ ରଖେ। ଏଇଟା ଗୋଟେ ଦେଖନ୍ତୁ ମୁଁ ଏଇଟା ଲଗେଇଥିଲି ଏଇଟା କେତେ ଜଣଙ୍କୁ ବହୁତ ଶକ୍ତ ବୋଲିକି ବି ଲାଗେ। ଏଠି ଦେଖନ୍ତୁ ମାନେ ଏଇ ରୁମରେ ଏଇଟା ଗୋଟେ କିଚେନ ଇଏ। ହଁ ସେଟା ନାହିଁ ସେଟା ପିଇ ଗଲେଣି ସେମାନେ ପିଇକି ପଳଉଛନ୍ତି। ପିମ୍ପୁଡି ଫିମ୍ପୁଡି ଖାଇସାରିଲେଣି। ଇ ବୋଉ ଏଟା ମାନେ ମହୁ ପୁରା ଏଠି ଦେଖନ୍ତୁ ଗୋଟେ ମହୁ ଫେଣା ହେଇଥିଲା। ମାନେ ମୁଁ ସେଥିରେ ଗୋଟେ କହୁଛି ମହୁ ଫେଣା ଟା ଇଏ କରିଦବା ସେଟା କେତେ ବଡ ହେଇଯାଇଥିଲା। ଏଇଟା କେମିତି ମହୁ ଭାଙ୍ଗିଲେ ପ୍ରବଳ ମହୁ ବାହାରିବ। ଦେଖନ୍ତୁ ଏଠି ସବୁ କେମିତି ଗଳି ପଡିଛି। ମାନେ ପୁରା ମହୁ ବୋଧେ 5-6 କିଲୋ ବାହାରିଥାନ୍ତା କି ଅଧିକ ବାହାରିଥାନ୍ତା। ଏଇ ରୁମ ଟା ସବୁବେଳେ ମତେ ଭାରି ଡର ମାଡେ। ଏଇ ରୁମ ଟା ଏମିତି ଖୋଲା ଥାଏ ମାନେ ବହୁତ ଭୟ ଲାଗେ। ଯେତେବେଳେ ଫନି ବାତ୍ୟା ହେଇଥିଲା ଏଇ ରୁମ ଟା ମତେ ଭାରି ଡର ଲାଗେ। ହଁ ବାତ୍ୟାରେ ହିଁ ଏଇଟା ଗଳି ପଡିଥିଲା ନା ଏଇ ଡୋରଟା। ଏଇ ଡୋରଟା ହିଁ ବାତ୍ୟାରେ ଗଳି ପଡିଥିଲା ଏଇଠି ଲାଗିଥିଲା। ଧନ ଚାଲ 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 ଭାଇ ଅଛି। ଇଏ 5-7 ବର୍ଷର ଚପଲ ଏଠି ଥୁଆ ହେଇଛି। ମୋର ଏଇଟା ମାନେ ମାନେ ଝିଅ ବେଳର ଚପଲ। ମାନେ ଏଇ ଚପଲ ଟା ମୁଁ ବାହାଘର ଏଇଠି ତ ଯେତେବେଳେ ୟୁଜ କରୁଥିଲି ବାହା ହେଲା ପରେ ନେଇ ପଳେଇ ओ ଆସିଥିଲି। भाई मारो मुझे। ଏଠି ଥୁଆ ହେଇଛି ବୋଉଙ୍କର ନନାଙ୍କର ଯଦି ତାକୁ ରଖି ରହୁନାହାନ୍ତି ଚପଲ ଏବେ କିଛି ନାହିଁ ବେଶୀ। ଆଉ ଆ ଭିତରେ ମାନେ ଆମର ପିଲାଙ୍କର ଏଇ ସବୁ ବୁଟ୍ ମାନେ ଭର୍ତ୍ତି ଅଛି ଆ ଭିତରେ ଦେଖନ୍ତୁ। କିନ୍ତୁ ପୁରା ଭରା ଭରା ଚପଲ ଅଛି। ଆ ଦେହରେ ମୋ ମ୍ୟାରେଜ ଚପଲ ଅଛି। ଏଇଟା ଟିକେ ଧଇଲ ଦେଖନ୍ତୁ ଏଇଟା ହଉଛି ମୋର ଏଟା ବାହାଘର ସ୍ୟାଣ୍ଡେଲ। ଦେଖନ୍ତୁ ଏଇଟା ମୋର ମ୍ୟାରେଜରେ ପିନ୍ଧିକି ଆସିଥିଲି। ଏଟା ଆଉ ହଉନି ମତେ। ପିନ୍ଧିବ ନା କଣ ବାବା ପୁରା ନୂଆ ଚପଲଟା ଆଉ। ଆରେ ଏବେ ଏବେ ତମକୁ କିଏ ଗିଫ୍ଟ କରିଛି ବୋଧେ ଏଇ ଚପଲଟା। ଏ ପଳେଇ ଚାଲ ପିନ୍ଧିକି। ମାନେ ଭାବନ୍ତୁ ଏଇ ଚପଲଟା ତାଙ୍କର ଆହୁରି ପୁଣି 2 ବର୍ଷ ଯିବ। ହେ ଭଗବାନ ଆଉ କଣ କହିବି ତମକୁ। ଆରେ ଛାଡ ଟିକେ ଯୋଉ ଜୋତା ହେଲେ ଖାଲି ପିନ୍ଧି ପକଉଛ। ମାନେ ଯେତେ ଚପଲ ହେଲେ ବି ତାଙ୍କର ଲୋଭ। ମା ଏଠି ଖାଲି ସେଇ ମହୁମାଛି ଗୁରା ବୁଲୁଛନ୍ତି। ଟିକେ ରାତି ହେଇଯାଇଥିଲା ନହେଲେ ଆହୁରି ବହୁତ ଭଲ ଲାଗିଥାନ୍ତା। ଏଇଟା ମାନେ କଥା କୁହେ। ଏଇଟା ଲଗା ହେଇଥିଲା ଯେତେବେଳେ ସାଇ ବାବୁନି ଜନ୍ମ ହେଇଥିଲା ସେତେବେଳେ ଲଗା ହେଇଥିଲା। ଗୋଟେ ସଜାଡି ଯାଇଥିଲି ଏବେ ମାନେ ବୋଧେ
आसते बोधे ये केतले तुम आसथिल से दिन जो बोधे ढलढली होती ना एटा कहार गोटे पैंट एटा मोर गोटे ड्रेस एटा साई रे गोटे कपड़ा तादर किसी ना रे आ किसी ना हाँ पाउडर आ एटा आमर देखो बाथरूम आलो मरी गेलो ना हाँ तते कौन डर मार्च ये गोटे एड़िकी निजीव पोकटा को देखु आमर आ भर अच्छे साई बाबुनी सब डब्बा माने जी सब खाई मैंने आहरी तो कागज डब्बा गुरा फपाड़ी देचु देखु मैंने आ भर पूरा फुल करके रखीचु देखो बोली देखो के ना धन गोटे काढ़ी देखलु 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 देखो केते डब्बा अच्छे भितर आहरी पूरा फुल होके अच्छे छाड़ दे तू हाथ छाड़ दे से को खाई खाई के आज ये गोटे हार ना कौन धन तू एति डब्बा सब खाई देखिल तो हाँ चलो जीवा माने धनर माने एटा साईर माने गोटे छोट सुटे केमती थिला मिटी सब रखी थी सब पिला मैंने आसी सब पकई दी गोटे देखते केमती मुंडे बाबुनी दिए सब एमती पड़ी गोटे दिन आसी सब सजा साजुड़ी करदेवी देखिले तो आम ए जाऊँ आसवा कौन